ଚତୁର୍ଥ ଶୀତଳଷଷ୍ଠୀ ଯାତ୍ରା ଅବସରରେ ଆମର ବିଶ୍ୱ ପ୍ରସିଦ୍ଧ ବାଲୁକା ଶିଳ୍ପୀ ଡକ୍ଟର ସୁଦର୍ଶନ ପଟ୍ଟନାୟକ ଆମର ଏଇଠି ଗୋଟିଏ ବାଲୁକା ଶିଳ୍ପ କରିଛନ୍ତି, ଯେଉଁଟାକି ବହୁତ ସୁନ୍ଦର ହୋଇଛି। ଏଇଟା ଆମର କେବଳ ସମ୍ବଲପୁରବାସୀ ନାହିଁ, ଆମର ଓଡ଼ିଶାବାସୀଙ୍କ ପାଇଁ ଏଇଟା ଗୌରବର କଥା। ଏଇଟା ଏଇ ଯେଉଁ କାର୍ଯ୍ୟକ୍ରମ ସେ କରିଛନ୍ତି, ଏଇଟା ଏମିତି ଆମେ ସବୁବର୍ଷ ତାଙ୍କଠାରୁ ଆଶା କରିବା, ଆଉ ଏଇଥିରେ ଆମର ଲୋକମାନେ ନିଶ୍ଚିତ ଭାବରେ ଉତ୍ସାହିତ ହେବେ, ଆଉ ଆଗକୁ ଏଇ ଶୀତଳଷଷ୍ଠୀକୁ ଆହୁରି ଉନ୍ନତ ଧରଣ କରିବେ, ଏତିକି ମୁଁ ଆଶା କରୁଛି। ନିଶ୍ଚିତ ଭାବରେ ଏହା ମୋ ପାଇଁ ଗୋଟେ ଆଶୀର୍ବାଦ ଯେ ମା ସମଲେଇଙ୍କ ପୀଠରେ ଏବଂ ଆମ ଓଡ଼ିଶାର କଳା ସଂସ୍କୃତି ଏବଂ ପରମ୍ପରାକୁ ନେଇକି ସମ୍ବଲପୁର ଅନନ୍ୟ, ଏବଂ ସେଠି ଆଜିର ଏଇ ପବିତ୍ର ଦିନରେ ଆମେ ଏଇ ବାଲୁକା ଚିତ୍ରକଳା କ୍ରିଏଟ୍ କରିଛୁ। ଆଶା କରୁଛୁ ଯେ କାହିଁକିନା ସବୁବେଳେ ଆମେ କୋଷ୍ଟାଲ ଲାଇନ୍ରେ ସମୁଦ୍ର କୂଳରେ ସ୍କଲ୍ପଚର୍ସ କ୍ରିଏଟ୍ କରାଯାଏ, ତ ଏଇଠି ଯେଉଁ ବି ଭକ୍ତମାନେ ଆସିବେ ଏବଂ ଏଠାର ଲୋକାଲ ଯେଉଁ ବିଭିନ୍ନ ପୂଜା କମିଟି ଅଛି, ସବୁ କମିଟିର ମେମ୍ବର୍ସ ମାନେ ଏବଂ ତାଙ୍କ ଫ୍ୟାମିଲି ଏବଂ ଏଣ୍ଟାୟାର ଷ୍ଟେଟ୍ର ଏବଂ ସମସ୍ତେ ବାହାରୁ ମଧ୍ୟ ଆସିଥାନ୍ତି ଏହି ପୂଜା ସମୟରେ, ତ ସେମାନେ ମଧ୍ୟ ଏହି ବାଲୁକା ଚିତ୍ରକଳା ଉପଭୋଗ କରିବେ।